Hi friends, good morning. Jajaganath, sokal 8 aji. Ame puri kujiba pe so bari chu, ebe bi puri ra chu. Puri bi taka puri ra chu, pura bi jai parinu. Thakur mu darshan kari ki jibu. Thakur mu darshan kari dekhi bu. Ma nama juta sa hu. Mu bahut din helani khulya ko vlog chahun thili kintu ei bar na thila. Thakur ko dayaru aji thu mu start kali. ମୋତେ ଆପଣଙ୍କର ଭଲ ପାଇବା ନିହାତି ଦରକାର ଆଉ ସପୋର୍ଟ ବି ଦରକାର ଆଉ ଆପଣଙ୍କ ବିନା ଭଲ ପାଇବା ସପୋର୍ଟରେ ମୁଁ କିଛି ଆଗକୁ କରିପାରିବିନି କି ଆଗକୁ ବଢ଼ିପାରିବିନି ତ ଆସନ୍ତୁ ଯିବା ଆଉ ଦେଖିବା ପୁରୀ ଧାମ ଆଉ ମୁଁ ଦର୍ଶନ କରିବା ଆଉ ଭଲ ପାଇବା ରଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ ଧନ୍ୟବାଦ ଦେଖାବା ଆଉ ଗୋଟେ ଭିଡ଼ିଓରେ ଆଉ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଓକେ ବାଏ